ଦିନାଦୁ କଲେ ଆଉ ଛେ ଗଣେଶ ପୂଜା। କରୋନା ଲାଗିର୍ ଗଲା 2 ବର୍ଷ ହେଲା କିଛି ବି ପୂଜା ତିହାର ନାଇଁ ହେଉଥାଇ। ହେଲେ ଇ ବଛର ବନେ ଉଷ ତୁଷ୍ଣାକ୍ଷିତି ସବୁ ପୂଜା ପାଠ ଫେର ଥରେ ମୁଲେଇଛି। ସମ୍ବଲପୁରର ଭିନ୍ ଭିନ୍ ଜାଗାନେ ମୂର୍ତ୍ତି ବନା କାମ ମୁଲେଇଥିବାର ବେଳକେ ଭିନ୍ ଭିନ୍ ରକମର ମାଟିର ମୂର୍ତ୍ତି ବନାଉଛନ୍ କାରିଗରମାନେ। ଇଥର ସମ୍ବଲପୁରନେ ମହିଳା ମୂର୍ତ୍ତି କାରିଗରମାନେ ମୂର୍ତ୍ତି ବନାବାରଟା ଦେଖ୍ବାକେ ମିଳିଥିଲା। ବନେ ମାତ୍ରାଥି ଅର୍ଡର୍ ବି ଲାଗୁଛି, ହେଥିଲାଗି ମୂର୍ତ୍ତି ବନାବାକେ ଭଲ ଲାଗୁଛି ବୋଲି କହିଛନ୍ ମୂର୍ତ୍ତି ବନାଉଥିବାର କାରିଗରମାନେ। 2 ବର୍ଷ ଲାଗି ତ ଲକ୍ଡାଉନ୍ ଲାଗି କୌଣସି ପଡ଼ା କୌଣସି ଇଏ ପୂଜା ଭଲ କରି ଇଏ କରିନାହିଁ। ଏ ବର୍ଷ ଲକ୍ଡାଉନ୍ ଇଏ ଖୋଲିଲା ବୋଲିକରି ପ୍ରାୟ ଅର୍ଡ଼ର ମାନେ ଇଏ ଆସୁଛି, ଅଧିକାଂଶ ଏ ଭିଲ ଅର୍ଡ଼ର ଅଛି। ଆଉ ସବୁ ପଡ଼ା ଧୁମ୍ଧାମ୍ କରି ଏ ବର୍ଷ ଇଏ କର୍ମୁ ବୋଲିକରି ସବୁରି ଆଶା ଅଛେ। ଏଥର ଭଲ ଅର୍ଡ଼ର ଆଇଛେ, 2 ବର୍ଷ ଲକ୍ଡାଉନ୍ରେ କମ୍ ମୂର୍ତ୍ତି ମାନେ ଅର୍ଡ଼ର ହେଇଥିଲା, ଏଥର ଭଲ ଅର୍ଡ଼ର ଆଇଛେ। ଟାଇମ୍ ବୋଲେ କ'ଣ ଏଖେ ସମସ୍ତେ ମିଶ୍ରି କରି କରା ଲାଗୁଛି, ସବୁ ମୋର କାମ ସାରିକରି ଇଆଡ଼େ କରି ଲାଗ୍ସି, ଟିକେ ବି ତାଙ୍କ ସାଙ୍ଗେ ହେଲ୍ପ କରି ଲାଗ୍ସି। ଏଥର ଟିକେ ଭଲକି ଲାଗୁଛି, ସବୁ ଅର୍ଡ଼ର ମାନେ ମାଲ ମାନେ ମୂର୍ତ୍ତି ମାନେ ସବୁ ବନୁଛେ, ଏଥର ଭଲ ଚଲ୍ବାର ଲାଗୁଛି ମୂର୍ତ୍ତି। ସମ୍ବଲପୁରର ଭିନ୍ ଭିନ୍ ଗଣେଶ ପୂଜା କମିଟି ବାଲେ କେନ୍ତା ଇଥର ଭଲସେ ପୂଜା କରବେ ସେ ଦିଗେ ଧ୍ୟାନ ଦେଉଛନ୍। ମାଟିର ମୂର୍ତ୍ତି ଆର୍ ପ୍ରାକୃତିକ ରଙ୍ଗକେ ସଭେ ବନେ ଗୁରୁତ୍ୱ ଦେଉଛନ୍। ସିଆଡ଼େ ଏନ୍ତା କଲେ ନଦୀର ପାଇନ୍ ପ୍ରଦୂଷିତ ବିଲ୍ ନାଇଁ ହୁଏ ବୋଲି କହିଛନ୍ ଡାକ୍ତର ସଞ୍ଜୀବ କୁମାର ମିଶ୍ର। ଏଥର ସବକର ମନ ଭିତରେ ଖୁସି ଅଛେ କି ସେ ଗଣେଶ ପୂଜା ଆଗରୁ ଯେନ୍ତା କରି ଆସୁଥିଲୁ ସେନ୍ତା ଗଣେଶ ପୂଜା ଆଉ ଥରେ ହେବାକେ ଯାଉଛେ। ସବକେ ସବେ ତାର ମାନେ ଲାଗି ପଡ଼ିଛନ୍ ଉତ୍ସାହ ସହିତ କି କେନ୍ତି କରି ଗଣେଶ ପୂଜା ଧୁମ୍ଧାମ୍ରେ ହେବା। ଆଉ 2 ନମ୍ବର କଥା ହେଲା, ଯେନ୍ ମାଟି ମୂର୍ତ୍ତି କରି ଆସୁଥିଲେ ସେନ୍ତା ମାଟି ମୂର୍ତ୍ତି ହିଁ କରାହେବ। ଆଉ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ମାନେ ବି ରହିଆସିଛେ, ଯେନ୍ତାକି ତାର ମାନେ ପୂଜା ପାଠ ଉପରେ ଆମେ କେବେ କମି ନାଇଁ କରି, ତ ସେ ପୂଜା ପାଠ ବି ଧୁମ୍ଧାମ୍ରେ ଏଥର ପାଳନ କରାହେବ ବୋଲିକରି ଆଶା ଆଉ ବିଶ୍ୱାସ ଅଛେ, ଆଉ ସମସ୍ତେ ଯୋଡ଼ି କରି ବି ଅଛନ୍। ମାଟି ମୂର୍ତ୍ତିର ଚାହିଦା ଯେତ୍କି ଆଗରୁ ଥିଲା ସେଇ ହିସାବରେ ହିଁ ଚାହିଦା ଏଛେନ୍ ବି ବଜାୟ ରହିଛେ। ଯେନ୍ ଇ ମୂର୍ତ୍ତିମାନେ ମୁଁ ଇନୋଭେଟିଭ୍ ମୂର୍ତ୍ତିମାନେ କହିଲି, ତାର ବ୍ୟାକ୍ଗ୍ରାଉଣ୍ଡଟା ବି ମାଟିରେ ହିଁ ତିଆରି ହେଇଥିସି। ଆଉ ମାଟି ମୂର୍ତ୍ତିର ମୁଖ୍ୟ ଜିନିଷଟା ହେଲା ଯେ ଯଦି ଆର୍ଟିଫିସିଆଲ କଲର୍ ୟୁଜ୍ ନାଇଁ ହେଲା ବୋଲେ ସେଇଟା ୱାଟର୍ ପଲ୍ୟୁସନ୍ରୁ ଆମକୁ ବଞ୍ଚେଇ ପାର୍ବା, ନାଇଁ ତ ଇ କେମିକାଲ କଲର୍ ମାନେ ୟୁଜ୍ କରିବାର ଦ୍ୱାରା ଜଳଟା ପ୍ରଦୂଷିତ ହେଉଛି, ଆଉ ତାର ଦ୍ୱାରା ବହୁତ ବିଭିନ୍ନ ପ୍ରକାର ରୋଗ ସମସ୍ୟା ହେଉଛେ। ଆଗକେ ଆସୁଛେ ଗଣେଶ ପୂଜା, ମୂର୍ତ୍ତି ତିଆରିନେ ଲାଗିଛନ୍ କାରିଗର। 2 ବର୍ଷ ପରେ ଫେର ଥରେ ବନେ ଧୁମ୍ଧାମ୍ରେ ପାଳନ ହେବା ଗଣେଶ ପୂଜା, ସେଥିଲାଗି ସବୁଆଡ଼େ ବନେ ଉଷ ତୁଷ୍ଣାକି ଦେଖ୍ବାର୍ ଲାଗି ମିଳୁଛି। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ଅଜିତ କର ସାଙ୍ଗେ ସୁଭାଷ ବାରିକ, ଅର୍ଗସ ନ୍ୟୁଜ୍।